ସେଟା କହିନି ସେଟା ମୋର ବହୁତ ପ୍ରାଇଭେଟ କଥା ଅମ୍ଲାନକୁ ମୁଁ ବହୁତ ଡରୁଥିଲି କି କାମ କେମିତି କ'ଣ କରିବି କ'ଣ ନାହିଁ ବିକଜ ଓଙ୍କାର ମୁଁ ଆଗରୁ ଜାଣିଛି ଅମ୍ଲାନକୁ ଜାଣିନି ତ ମୁଁ ପରଫ୍ୟୁମ୍ ମୁଣ୍ଡ ଉପରେ ମୋର ହୋଲ୍ ମୋତେ ପରଫ୍ୟୁମ୍ ବହୁତ ଭଲ ଲାଗେ ତ ମୁଁ ହୋଲ୍ ବଡି ସାରା ପରଫ୍ୟୁମ୍ ମାରିକି ଆସିଯାଇଥିଲି ଅମ୍ଲାନ ପାଖକୁ ଆଉ ସେ ସ୍ମେଲରେ ହିଁ କିଛି ଭଲ ଯେଉଁଟା ଥାଏ ନା କି ଇରିଟେଡ୍ ଲାଗେ ତ ଅମ୍ଲାନ ଗୋଟେ ସିନ୍ ଥିଲେ ମୋତେ ହଗ୍ କରିବା ପାଇଁ ଆସିଲେ କିଛି କହିଲେନି ହଗ୍ କଲେ ତ ପର ସିନ୍ରେ ମୋତେ ପଚାରିଲେ କେତେ ପରଫ୍ୟୁମ୍ ପକେଇଥିଲ ମୁଁ ଗୀତ ଭଲ ଗାଇପାରିନି ବଟ୍ ମୁଁ ବହୁତ ଭଲ ଭଲ ଦୁଇଟା କି ତିନିଟା ଗୀତ କରିଛି ଆପଣ ଯାଇକି ଦେଖିକି ଆପଣ ଶୁଣି ଖୁସି ହେଇଯିବେ ମୁଁ ଗୀତ ଗାଇପାରିନି ମୁଁ ଗୋଟେ ଥିଲା ଅନୁଭବ ସାରର ଗୀତ ଆପଣ ସେମିତି ତ ହବନି ବହୁତ ରେସପେକ୍ଟ କରେ ବହୁତ ହି ରେସପେକ୍ଟ କରେ ସୋ ଯଦି ସାର୍ ଆସିବେ ମୁଁ ବି ଦେଖିବି ବହୁତ ଖୁସି ହେବେ ଆଉ ମୋ ଟିମ୍ ବି ବହୁତ ଖୁସି ହେବେ ବହୁତ ମୋର ପିଲାଦିନର ସମସ୍ତେ ବହୁତ ବହୁତ ପସନ୍ଦ କରେ ବହୁତ କ୍ରାଶ ମୋତେ ଆମେ ଆମ ମୁଭି ପାଇଁ କଥା ହେବାକୁ ଆସିଛେ ଆମ ମୁଭି ପାଇଁ କଥା ହେବା ବଟ୍ ହଁ ସେଥିରେ ସତ୍ୟତା ଅଛି କେବେ ସେଟାକୁ ପ୍ରମୋଟ କରିନି ବିକଜ କି ମତଲବ ପ୍ରମୋଟ କରିଛୁ ପଇସା ପାଇଁ ଆମେ ଯେହେତୁ ଆକ୍ଟର ଆମେ ସବୁ ଜିନିଷ ପ୍ରମୋଟ କରିପାରିବା ବଟ୍ ସେ ଜିନିଷଟା ୟୁଜ୍ କରିପାରିବାନି ଯଦି ଆପଣ ସିଙ୍ଗଲ ଅଛନ୍ତି ଆପଣ ୟୁଜ୍ କରିପାରିବେ ଯଦି ସିଙ୍ଗଲ ନା ବି ନା ୟୁଜ୍ କରନ୍ତୁନି ଆପଣଙ୍କୁ କ'ଣ ଲାଗୁଛି ମୁଁ ଯଦି ସିଙ୍ଗଲ ନାହିଁ ଆପଣ ମିଡ଼ିଆ ତରଫରୁ କୁହନ୍ତୁ ସିଙ୍ଗଲ ହେଇଯିବି ଯଦି ଆପଣ ସିଙ୍ଗଲ ନାହିଁ ମତଲବ ସିଙ୍ଗଲ ଅଛି ମିଡ଼ିଆ ତରଫରୁ କୁହନ୍ତୁ ଯଦି ଲାଗୁଛି ସିଙ୍ଗଲ ନାହିଁ ଦେନ୍ କୁହନ୍ତୁ କି ନାହିଁ ସେ କମିଟେଡ୍ ଅଛି ଏବେ ଯାଏ ମୁଁ ଜାଣିନି ମୁଁ ସିଙ୍ଗଲ ଅଛି କମିଟେଡ୍ ଅଛି ଠିକ୍ ଅଛି ମୋର ମୋର କ୍ୟାରିୟର ହିଁ ମୋ ପାଇଁ ଏବେ କମିଟେଡ୍ ରୋମାନ୍ସ ବି ଅଛି ଫ୍ୟାମିଲି ଡ୍ରାମା ଅଛି କମେଡ଼ି ବି ଅଛି ସେଥିରେ ସବୁ ଅଛି ଆପଣ ସସ୍ପେନ୍ସ ଡ୍ରାମା ଦେଖିବେ ଯେଉଁଥିରେ ଆପଣ ଦେଖୁଥିବେ ଦେଖୁଥିବେ ଲାଷ୍ଟ ଝଟକା ମିଳେ ନା ଝଟକାଟା ଆପଣ ଦେଖିବେ ରୋମାନ୍ସ ଅଛି ମୋର ଦୁଇଟା ହିରୋ ଅଛନ୍ତି ସତ କହିବି ଗୋଟେ ଗୋଟେ ଇଣ୍ଟରେଷ୍ଟିଂ ମୁମେଣ୍ଟ ଥିଲା କି ମୁଁ ଏବେ ଯାଇକି କେଉଁଟା କହିନି ଏଇଟା ମୋର ବହୁତ ପ୍ରାଇଭେଟ କଥା ଅମ୍ଲାନକୁ ମୁଁ ବହୁତ ଡରୁଥିଲି କି କାମ କେମିତି କ'ଣ କରିବି କ'ଣ ନାହିଁ ବିକଜ ଓଙ୍କାର ମୁଁ ଆଗରୁ ଜାଣିଛି ଅମ୍ଲାନକୁ ଜାଣିନି ତ ମୁଁ ପରଫ୍ୟୁମ୍ ମୁଣ୍ଡ ଉପରେ ମୋର ହୋଲ୍ ମୋତେ ପରଫ୍ୟୁମ୍ ବହୁତ ଭଲ ଲାଗେ ତ ମୁଁ ହୋଲ୍ ବଡି ସାରା ପରଫ୍ୟୁମ୍ ମାରିକି ଆସିଯାଇଥିଲି ଅମ୍ଲାନ ପାଖକୁ ଆଉ ସେ ସ୍ମେଲରେ ହିଁ କିଛି ଭଲ ଯେଉଁଟା ଥାଏ ନା କି ଇରିଟେଡ୍ ଲାଗେ ତ ଅମ୍ଲାନ ଗୋଟେ ସିନ୍ ଥିଲେ ମୋତେ ହଗ୍ କରିବା ପାଇଁ ଆସିଲେ କିଛି କହିଲେନି ହଗ୍ କଲେ ତ ପର ସିନ୍ରେ ମୋତେ ପଚାରିଲେ କେତେ ପରଫ୍ୟୁମ୍ ପକେଇଥିଲ ଲିଟରାଲି ସେ ତାଙ୍କ ବ୍ୟାଗ୍ ଆଣିଲେ ଟିକେ ପରଫ୍ୟୁମ୍ ପକେଇଲି ଆଉ ଦେଖିଲେ ଏମିତି ଏମିତି ପରଫ୍ୟୁମ୍ ପକାଯାଇ କେତେ ପକାଯାଇ ସେଇଟା ମୋ ପାଇଁ ବହୁତ ବିଗ୍ ମୁମେଣ୍ଟ ଥିଲା ଏଇ କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗିଛି ବହୁତ ଖୁସି ଅଛି ଏଇ କ୍ୟାରେକ୍ଟରରେ ବାକି ଆଗକୁ ବି ଯଦି କିଛି ଭଲ କ୍ୟାରେକ୍ଟର ମିଳିବ ଆଜି ଫିଲ୍ମ ଦେଖିବାକୁ ଆସିଛ ଆସୁ ଆସୁ କ୍ୟାମେରା ଉପରେ ଫୋକସ୍ ରଖିଥିଲେ ଆପଣଙ୍କୁ କେମିତି ଲାଗେ ଜଣେ ଆର୍ଟିଷ୍ଟଙ୍କ ପାଇଁ କେତେ ଭାଲ୍ୟୁବଲ୍ ଥାଏ ଆମେ କଷ୍ଟ କରୁ ଯଦି କଷ୍ଟରୁ ଟିକିଏ କୃଷ୍ଣ ମିଳେ 0%-1% ବି ଭଲ ଲାଗେ ତ ମୁଁ ଯେତେବେଳେ ଆସିଲି ମୋ ପାଇଁ ସରପ୍ରାଇଜ୍ କି ମୋ ପାଖକୁ କ୍ୟାମେରା ଯାଇଥିଲା ମୋତେ ବହୁତ ଭଲ ଲାଗିଥିଲା ସୋ ଟିକିଏ ଖୁସି ଅଛି ସବୁ ଆପଣମାନଙ୍କ ସପୋର୍ଟ ଏମିତି ହିଁ ସପୋର୍ଟ କରନ୍ତୁ ମୁଁ ଏମିତି ହିଁ ଆଗକୁ ଯିବି ଆଉ ଭଗବାନଙ୍କ ବି ସପୋର୍ଟ ଡାଇଲଗ୍ କ'ଣ କହିବି ମୁଁ ବରହମପୁରର ତ ବରହମପୁର ପାଠ ଗୋଟେ କହିବି କେମିତି ଅଛ ଏ ବରହମପୁରିଆ ଯେତିକି ଅଛ ଓଡ଼ିଶାର ଯେତିକି ଅଛ ଏ ସବୁ ଆସକୁ ଦେଖ ଏ ତାପରେ କୁହ ତମ ବରହମପୁରିଆ ଯିବ କେମିତି କରିଛି ବରହମପୁର ଆପଣ ବି ଉଠିଲେ ଆଜ୍ଞା ମୁଁ ବରହମପୁର ଆମେ ଖାଲି ଖଟା ଭାବୁଛୁ ଓକେ କେତେ ଖଟା ଖାଆନ୍ତି ଆପଣ ଖଟା ଅପେକ୍ଷା ବେଶୀ ରାଗ ଖାଏ ମୁଁ ଟିକେ ମିର୍ଚି ମୁଁ ବହୁତ ପସନ୍ଦ କରେ ଆଉ ବରହମପୁର ଖଟା ମିର୍ଚି ତ ବହୁତ ପସନ୍ଦ
ଆଚ୍ଛା ମିର୍ଚି କଥା କହୁଛନ୍ତି ସେପଟେ ଓଡ଼ିଆ ମିର୍ଚି ଅଛି ସେମାନଙ୍କୁ ଭଜନ ଭଲ ଲାଗେ ନା ରୋମାଣ୍ଟିକ ଗୀତ ଭଜନ ମୁଁ ମିଛ କହିବିନି ବାବା ବହୁତ ଭଜନ ଶୁଣନ୍ତି ତ ଯେତେବେଳେ ସକାଳୁ ଉଠେ ବାବା ମୁଁ ଭଜନ ଶୁଣେ ଆଉ ଯେତେବେଳେ ମୁଁ ସ୍କୁଲ ଘରୁ ରିଟର୍ନ ଆସେ ରୋମାଣ୍ଟିକ ଗୀତ ଶୁଣେ ପଖାଳ ଭାତ ଗୁପଚୁପ ଆଳୁ ଏସବୁ ଖାଇଲା ପରେ ତ ବଡିରେ ଫ୍ୟାଟ୍ ଆସିଯିବା କଥା ଆପଣ ଏମିତି ସ୍କିନ୍ କେମିତି ଭଗବାନଙ୍କ ବରଦାନ ସେଥିପାଇଁ ବହୁତ ବଢିଆ କ୍ୱେଶ୍ଚନଟା କଲେ କହିବି ୟୋଗା କରନ୍ତୁ ଅନେକ ଜଣ ଦେଖୁଥିବେ ତାଙ୍କର ଇଚ୍ଛା ହଉଥିବ କି ଆପଣଙ୍କୁ ପ୍ରପୋଜ୍ କରିବା ପାଇଁ ପ୍ରପୋଜ୍ କରିଦେବେ ତ ତାଙ୍କ ପାଇଁ କଣ କହିବେ କହିବି ଆପଣ ଯେମିତି ଭଲ ପାଇବା ଦଉଛନ୍ତି ଏମିତି ଭଲ ପାଇବା ଦିଅନ୍ତୁ ମୁଁ ଏମିତି ହିଁ ଆଗକୁ ବଢ଼ିବି ଏମିତି ହିଁ ସପୋର୍ଟ କରନ୍ତୁ ଆପଣମାନେ ବି ଏମିତି ମିଡିଆରେ ସବୁବେଳେ ଆସନ୍ତୁ ଆପଣ ଏମିତି ସବୁବେଳେ ଖୁସି କରନ୍ତୁ ଆପଣମାନେ ଏମିତି ସବୁବେଳେ ବାଇଟ୍ ଦିଅନ୍ତୁ।